ଭାଇ ନମସ୍କାର। ଭାଇ ଆଜି ମୁଁ ଗୋଟେ ଜିନିଷ କହିବା ପାଇଁ ଯାଉଛି ଚାଷୀମାନଙ୍କ ବିଷୟରେ। ଏଇଟା କି ଚାଷୀ ତ ସବୁବେଳେ ଚାଷ କାମରେ ରହିଲା, ଦେଖିଲେ ଚାଷରେ ଆଜିକାଲି କିଛି ଆଉ ନାହିଁ। କାହିଁକି ନାହିଁ ତାର ଦୁଇଟା ରିଜନ୍ ଅଛି। ରିଜନ୍ ଏଇଟା, କେବେ କେହି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କେହି ଚାଷୀକୁ ସପୋର୍ଟ କରିନାହାନ୍ତି। ଯେତେ ଦିନ ତ ଇଂରେଜ ସରକାର ଗଲାଣି, ତାପରେ ତ ଯାହା ଗଭର୍ଣ୍ଣମେଣ୍ଟ ଆସିଛି, ଇଂରେଜ ଆସିଲା, ବିଜେପି ଆସିଲା, ମୋଷ୍ଟଲି ଦୁଇଟା ପାର୍ଟି ବାକି ଆସିଛନ୍ତି, ତା ବେଶୀ ମ୍ୟାଟର କଥା ନୁହଁ। ଏ ଦୁଇଟା ପାର୍ଟି ବାକି ଇମ୍ପୋର୍ଟାଣ୍ଟ ଦେଖି ଆସିଛନ୍ତି। କିନ୍ତୁ ଆମେ ଯାହା ଦେଖିବାକୁ ଚାହୁଁଛୁ, ପାର୍ଟି ଆସିଲେ ଗଲେ, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଚାଷୀକୁ କିଛି କଲେନି। କାହିଁକି କଲେନି? ତା ଅଛି ରିଜନ୍। ଏହି ରିଜନ୍ ଅଛି, ଇଣ୍ଡିଆ ହେଉଛି ଚାଷୀର ମେନ୍ ଇମ୍ପୋର୍ଟାଣ୍ଟ। ଘରେ ଘରେ ଚାଷ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ ଦେଖିବାକୁ ପାଇବେ ଆପଣ, ଯାହା ବି ଚାଷ ହେଉଛି ରେଟ୍ରେ ଠିକ୍ ନାହିଁ। ଧାନ ହଉ, ମକା ହଉ, ପନିପରିବା ହଉ, କୌଣସି ରେଟ୍ ଠିକ୍ ନାହିଁ। ମୋଦି ଗଭର୍ଣ୍ଣମେଣ୍ଟ କହୁଛି ଗଭର୍ଣ୍ଣମେଣ୍ଟ ସେଥିରେ ଟେକ୍ ଓଭର୍ କରିବନି, ଯିଏ ଯାହା ରେଟ୍ ବିକିପାରିବ। ତା ବି ହୋଇପାରେ, ଠିକ୍ ହୋଇପାରେ, ଭୁଲ ବି ହୋଇପାରେ। ଠିକ୍ ଏଇଥିରୁ ହୋଇପାରେ, ଯଦି ଚାଷୀ ନିଜେ ଚାହିଁବ, ଗଭର୍ଣ୍ଣମେଣ୍ଟ କେବେ ଦେବନି, ରେଟ୍ କମ୍ ହେଲେ କାହାକୁ ଦେବନି। ନିଜେ ଖାଅ, ନିଜେ ବଞ୍ଚିଯାଅ। ଆପଣ ଦେଖନ୍ତୁ, ଆପଣଙ୍କୁ ପୋଷୁନି କହୁଛନ୍ତି, ଯେଠି ଶୁଣିବେ ଧାନ ଚାଷ କରୁଛୁ ପୋଷୁନି, ଏଇଟା ହେଉନି ସେଇଟା ହେଉନି, ମାନେ ଇନକମ୍ ନାହିଁ କହୁଛନ୍ତି। ଠିକ୍ ଅଛି ଭାଇ, ନାହିଁ ଯଦି ଆପଣଙ୍କୁ ପୋଷୁନି, କରନ୍ତୁନି। ଆପଣ ଯଦି ଅଲ୍ ଇଣ୍ଡିଆ ଗୋଟିଏ ବର୍ଷ ଚାଷ କରିବେ, ଚାଷୀ ବଞ୍ଚିଯିବ ଭାଇ, ଅନ୍ୟ କେହି ବଞ୍ଚି ପାରିବେନି। ଚାଷୀ ଛଡ଼ା ଆଉ କେହି ବଞ୍ଚି ପାରିବେନି ଏଗ୍ରିକଲଚରରେ। ମାନେ ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଇଯିବ। ଆଉ ଗୋଟେ ଜିନିଷ ଅନ୍ଦାଜ କରି ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ବନ୍ୟା ଆସିଲା, ବେଶୀ ଦିନ କଥା ନୁହେଁ। ବନ୍ୟା କେତେ ଦିନ ଆସିଲା ଭାଇ? 15ଟା ଦିନ। 15 ଦିନରେ ବନ୍ୟାରେ କ୍ଷୟକ୍ଷତି ହେଲା, ପିଆଜ ସବୁ ସରିଯାଇନି, ଥିଲା ପିଆଜ। ରେଟ୍ କେତେ ହେଲା? 100, 150, 80, ରିସେଣ୍ଟ 40 ଅଛି। କି 40 ଥିଲେ କ'ଣ କରିବେ? ଆପଣ ତ 40 ପାଉନାହାନ୍ତି। କୌଣସି ଚାଷୀ 40 ଟଙ୍କା ଚାଷ କରିକି ନିଜେ ପାଉନି। ସେ କିଏ ପାଉଛି? ସେ ପାଉଛି ବିଜନେସ୍ ବାଲା। କାହିଁକି ବିଜନେସ୍ ପାଉଛି? ସେ କିଣିଦେଉଛି 20 ଟଙ୍କା, ଯେଉଁ ଟାଇମ୍ରେ ରହୁଛି ଫାଷ୍ଟ ଷ୍ଟାର୍ଟିଂ, ତାକୁ ଇନଭେଷ୍ଟ କରିକି ପଡ଼ୁଛି 25। ତା ବି ହେଉନି, ମୋତେ ଯାହା ଲାଗୁଛି 20ରେ ସେ ଇନଭେଷ୍ଟ କରିକି ହେଇଯାଉଛି ସବୁ, 40 ବିକ୍ରି ଗଲା। ସେ ଲାଭବାନ ହେଉଛି ନା ପଢ଼ଉଛନ୍ତି? ଚାଷୀ ହେଉଛି। ଏସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ପଛରେ ଧାଇଁକି ଆଉ କିଛି ଲାଭ ନାହିଁ। ନିଜେ ଯଦି ଚାଷ ମୋଷ୍ଟ ଗୋଟେ ବର୍ଷ ଚାଷ ବନ୍ଦ କରିକି ଦେଖ, ଗଭର୍ଣ୍ଣମେଣ୍ଟକୁ ବି କିଛି ଦେବାର ନାହିଁ, ଚାଷୀ ତ ନିଜେ ବଞ୍ଚିଯିବ। ଯଦି କହୁଛନ୍ତି ମୁଁ କ'ଣଥିରେ ଚଳିବି, କ'ଣ କରିବି, ଭାଇ ଆପଣ ଗୋଟେ ହିସାବ ଦେଉଛି, ମୁଁ ନର୍ମାଲ ହିସାବ, ବେଶୀ ଭାବିବାର ନାହିଁ ଏଥିରେ କିଭଳି ଚଳିବେ ଆପଣ। ନର୍ମାଲି ଭାଇ, ମୁଁ ଯାହା ଆମ ଓଡ଼ିଶାରେ ଦେଖୁଛି, ଗଭର୍ଣ୍ଣମେଣ୍ଟ ନିୟମ ଅଛି 30 ଏକର ଜମି, ତା ଧରନ୍ତୁନି, ତା ବହୁତ ଗୋଟିଏ ଗାଁରେ 2 ଲୋକ 3 ଲୋକର ରହୁଛି। ଆପଣ ମିନିମମ୍ ଧରିକି ଚलो 3 ଏକର ଜମିରେ, ମୋଷ୍ଟ 3 ଏକର। 3 ଏକର ଏଥିପାଇଁ କହୁଛି ମୁଁ, 3 ଏକର ଏଥିପାଇଁ କହୁଛି ମୁଁ ଯେ ସମସ୍ତଙ୍କୁ ପ୍ରାୟ 3 ଏକର, 4 ଏକର, ମ୍ୟାକ୍ସିମମ୍ 5 ଏକର ରହୁଛି। କିନ୍ତୁ 3 ଏକର ଗୋଟେ କାଲକୁଲେସନ୍ ମୁଁ ଆପଣଙ୍କୁ ଦେଉଛି। ଆପଣ ଯଦି ଚାଷ କଲେ, ଗୋଟେ ଚାଷ ପାଇଁ ମିନିମମ୍ ଭାଇ 6 ମାସ ଧାନ ଚାଷ ପାଇଁ ଲାଗୁଛି ଆପଣଙ୍କୁ। ଯଦି ଆପଣଙ୍କୁ 6 ମାସ ଲାଗୁଛି ଧାନ ଚାଷ, ଜଣକ ମଜୁରୀ ହିସାବ କରୁ, ଗଭର୍ଣ୍ଣମେଣ୍ଟ ଗୋଟେ ମଜୁରୀ ରେଟ୍ଟେ କରିଛି, ଫିକ୍ସ ରେଟ୍। ମେସନ୍, ନନ୍ ମେସନ୍, ଟେକ୍ନିକାଲ, ନନ୍ ଟେକ୍ନିକାଲ, ସବୁଥିରେ ଅଛି, ତାର ରେଟ୍ ଅଛି ଫିକ୍ସ ଗଭର୍ଣ୍ଣମେଣ୍ଟର। ପୁଣି ରିସେଣ୍ଟ କରୋନା ସମୟରେ ପୁଣି ରେଟ୍ ପ୍ଲସ୍ କରିଦେଲା, ବଢ଼େଇଦେଲା ରେଟ୍ଟା। ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼େଇ ପାରୁଛି ତା ହିସାବରେ, ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ମୁଁ ଯାହା ଅନ୍ଦାଜ, ମୁଁ ବେଶୀ ବୟସ ପିଲା ନୁହଁ, ଛୋଟିଆ ପିଲାଟା, ମୁଁ ଯାହା ଦେଖିବାରେ, ମୁଁ ଯେତେବେଳେ ଛୋଟ ଥିଲି, ଧାନ ରେଟ୍ ଥିଲା, ଆମ ତ କେଜିରେ ବିକ୍ରି ହେଉନଥିଲା, ଗୋଟେ କଠା କହିକି କହୁଥିଲେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଆ ଲୋକ, କଠା ତ ଜାଣିପାରୁଥିବେ, ଯେଉଁଥିରେ ମାପ ହୁଏ। ସେଇଥିରେ 1 ଟଙ୍କା ଥିଲା ଗୋଟିଏ କଠାକୁ, ମୁଁ ଜାଣିବାରେ। ତା ଆଗରୁ ଶୁଣିବାରେ ମାନେ ବହୁତ କମ୍ ଥିଲା, ଯାହାକି ମୂଲ୍ୟହୀନ। ତାହେଲେ ବି ଲୋକ କହୁଥିଲେ ପ୍ରଫିଟ୍ ଥିଲା ଚାଷରେ।
କିନ୍ତୁ ଏବେ ଆଉ ପ୍ରଫିଟ୍ ନାହିଁ। କାହିଁକି ନାହିଁ? କାହିଁକି ଏଇଥିପାଇଁ ନାହିଁ, ସେଇ ଟାଇମ୍ରେ ଲେବର ରେଟ୍ କମ୍ ଥିଲା, ଏବେ ଲେବର ରେଟ୍ ବଢ଼ିଗଲାଣି। ଜଣଙ୍କ ମଜୁରୀ ଯଦି ମାନେ ନନ୍ ଟେକ୍ନିକାଲ୍ର ରହୁଛି 300 ଟଙ୍କା, ଟେକ୍ନିକାଲ୍ର ରହୁଛି 500 ଟଙ୍କା, 500 ଧରିକି ଛାଡ଼ନ୍ତୁ ଭାଇ, ଗଭର୍ଣ୍ଣମେଣ୍ଟ ବି 500ଟା ଇଏ କରୁନି, 300-400ଟା ଏଇଟା ମ୍ୟାକ୍ସିମମ୍ ଧରୁ ଚାଷ ପାଇଁ। 300-400 ଯଦି ରହୁଛି ରେଟ୍, ଗାଁରେ ତ ଦେଉନାହାନ୍ତି ରେଟ୍। ଯେଉଁ ଛୋଟ ମୋଟ ଗାଁ ରହୁଛି, ଗାଁ ଗହଳି, ଗାଁରେ ରେଟ୍ ଦେଉନାହାନ୍ତି। ଯଦି ଆମେ ସବୁବେଳେ ଖଟିବା, ଚାଷରେ ଡିପେଣ୍ଡ କରିବା, ଗଭର୍ଣ୍ଣମେଣ୍ଟ ଉପରେ ସବୁବେଳେ କହିକି ଚାଲିବା କି ନା ଗଭର୍ଣ୍ଣମେଣ୍ଟ ପଇସା ଦେଉନି, ମୋ ହିସାବରେ ବିଜେପି ଗଭର୍ଣ୍ଣମେଣ୍ଟ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି କି ଆପଣ ନିଜ ହିସାବରେ ରେଟ୍ କରନ୍ତୁ, କିଛି କ୍ଷତି ନାହିଁ, ଗଭର୍ଣ୍ଣମେଣ୍ଟକୁ ଦେବାନି। ଯଦି ଗୋଟେ ବର୍ଷ ଆପଣ ରଖିପାରିଲେ ଜିନିଷକୁ, ଏଣ୍ଡ ଧର ଚାଷୀ ତ କେହି ଭୋକରେ ମରିବନି, ବାକି ଯିଏ ଭୋକରେ ମରିବ ଯିବ କୁଆଡ଼େ? ଆପଣଙ୍କ ପାଖକୁ ଆସିବ। ସେଇଟା ବି ଆପଣ ରେଟ୍ଟା କରିପାରିବେ। ଗୋଟେ ବର୍ଷ ନହେଲା ସେକେଣ୍ଡ ବର୍ଷ ଆସିବ, ସେକେଣ୍ଡ ବର୍ଷ ନା ଥାର୍ଡ଼ ବର୍ଷ ଆସିବ, କିନ୍ତୁ ଆପଣଙ୍କ ଟୋଟାଲ ବର୍ଷର ଖର୍ଚ୍ଚ ଗୋଟେ ବର୍ଷ ବାହାରିଯିବ। ତ ମୁଁ ଏଇଟା କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ପଛରେ ଯେଉଁ ଧାଉଛନ୍ତି ଦିନ ରାତି ଏକ କରିକି, ପଞ୍ଜାବରୁ ବି ଏବେ ରିସେଣ୍ଟ ଦେଖିଛନ୍ତି ଓଡ଼ିଶାରେ ବି ଧାଇବାର କିଛି ପ୍ରୋଗ୍ରାମିଂ ଚାଲିଛି। ଯଦି ଏସବୁ ପଛରେ ଧାଇବେ, ଗଭର୍ଣ୍ଣମେଣ୍ଟ ତ କିଛି କରିବାର ନାହିଁ ତାର, ସେ ତା ଭାବରେ ଇଲେକ୍ସନ୍ ଆସିବ, ପୁଣି ବିଜେପି ଆସିବ, କଂଗ୍ରେସ ଆସିବ, ବିଜେଡ଼ି ଆସିବ। ଓଡ଼ିଶାରେ ବିଜେଡ଼ି ହେଲା ପରେ ଜଣାପଡ଼ୁନି କିଛି, ଯାହା ହେଲେ ବି ବିଜେଡ଼ି ଆସିବ ଓଡ଼ିଶାରେ। ଯାହା ଏଇଟା ମୁଁ କୌଣସି ପାର୍ଟି ଫୋର୍ସରେ କହୁନି, କିନ୍ତୁ ଭାଇ ପୁଣି ପାର୍ଟି ଯଦି କହିବି, ମୁଁ ଗୋଟେ ପାର୍ଟି ସବୁବେଳେ ରହିଗଲେ ଭଲ କଥା ନୁହଁ। ମାନେ ବୁଝିଯାଆନ୍ତୁ ମୋ କଥାଟା, ମୁଁ ବିଜେପିକୁ ସପୋର୍ଟ କରୁନି କହୁନି, ସପୋର୍ଟ ଅଛି। ନବୀନ ପଟ୍ଟନାୟକ ଠିକ୍ ଅଛନ୍ତି, ଟିମ୍ ଠିକ୍ ଅଛି। ନେକ୍ସଟ ପାର୍ଟି ଆସିଲେ କ'ଣ ହେବ ତା ବି କହିପାରିବିନି, ବିଜେପି ବି ଠିକ୍ ରହୁଛି କହିପାରିବିନି। କାହିଁକି ନା ମୋଠୁ ଛତିଶଗଡ଼ ପାଖରେ ରମଣ ସିଂ ସରକାର ବହୁତ ବର୍ଷ ରାଜ କଲେ, ରାସ୍ତାରେ ପର୍ଯ୍ୟନ୍ତ ଠିକ୍ ନାହିଁ। କଂଗ୍ରେସ ଆସିଲା, ଯାହା ରମଣ ସିଂ ଟାଇମ୍ରେ କାମ ଷ୍ଟାର୍ଟ ହେଇଥିଲା ସେ ଏବେ କଂଗ୍ରେସ କରୁଛି, ସେ ହ୍ୟାଣ୍ଡ ଓଭର କରୁଛି, ସେ କହୁଛି ମୁଁ କରିଛି, ତାର କିଛି ବି ଆଗ ପଛ ନାହିଁ। ନେକ୍ସଟ ଦେଖିବା। ସେଥିପାଇଁ ଓଡ଼ିଶାରେ କହୁଛନ୍ତି, ମୋତେ ଲାଗୁନି ବିଜେପି ବି ଠିକ୍ ଅଛି ଏବେ। କାହିଁକି ନା ବିଜେପିଠୁ ଏବେ ଭଲ ଆସୁଛି ଆମର ବିଜେପି ଗଭର୍ଣ୍ଣମେଣ୍ଟ ୟୁପିରେ ଆଦିତ୍ୟନାଥ, ମୋ ଯାହା ଅନ୍ଦାଜରେ। ଆଉ ମୁଁ ଯେତିକି ବାହାରେ ବୁଲୁଛି, ବାହାରେ ଦେଖିବା ସାର୍ ମୋତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗୁଛି ୟୁପି ଗଭର୍ଣ୍ଣମେଣ୍ଟ ଆଦିତ୍ୟନାଥ। ଯଦି ସାର୍ ସେଠି ବଢ଼ିଆ ଅଛନ୍ତି ବିଜେପିରେ, ଏଠି ବଢ଼ିଆ କହୁଛି ସାର୍ ବାହାରି ଯାଇପାରନ୍ତି। ଆଉ ଦେଖାଯାଉଛି ଅପରାଜିତା ଷଡ଼ଙ୍ଗୀଙ୍କୁ ମ୍ୟାଡ଼ାମକୁ ଫିଲ୍ଡରେ ତ ନ କହୁଛନ୍ତି, ଦେଖିବା ଭବିଷ୍ୟତକୁ କ'ଣ ସେ କରିବେ, ତାଙ୍କ କଥା କିଛି କହିହେବନି। କାହିଁକି ଅପରାଜିତା ମ୍ୟାଡ଼ାମ ତାଙ୍କ ହିସାବରେ ସେ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛନ୍ତି, ଆଉ ସେ ସବୁଠୁ ବଢ଼ିଆ କାମ କରିକି ଦେଉଛନ୍ତି। ଆଉ ସବୁ ଠିକ୍ ଅଛି ତାଙ୍କ ହିସାବରେ, ମୋ ହିସାବରେ ତ ଠିକ୍ ଅଛି। ଅପରାଜିତା ମ୍ୟାଡ଼ାମକୁ ମୁଁ ସପୋର୍ଟ କରିବି, ତାହେଲେ ବି ସପୋର୍ଟ କରୁଛି ବିଜେଡ଼ିକୁ, କଂଗ୍ରେସକୁ ବି ସପୋର୍ଟ କରୁଛି। ସପୋର୍ଟରେ କାହାରି କମି ନାହିଁ, କିନ୍ତୁ ଥରେ ତ ଚେଞ୍ଜ ହେବା କଥା। ବିଜେଡ଼ି କଂଗ୍ରେସ ଆସୁ, ବିଜେପି ଆସୁ, ଏ ଥରେ ଚେଞ୍ଜ ବି ହେବା କଥା। ମୋଦି ଗଭର୍ଣ୍ଣମେଣ୍ଟ ତ ଏବେ ଫିଲହାଲ ଦେଖିବା ବେଳକୁ ଠିକ୍ ହିଁ ଅଛି, କିନ୍ତୁ ଚାଷୀଙ୍କ ଯେଉଁ କଥାଟା ଉଠିଛି ଏବେ, ଚାଷୀଙ୍କୁ କଥାକୁ ଦେଖିବାକୁ ଗଲେ ମୋ ହିସାବରେ ଠିକ୍ ହୋଇଛି, କିନ୍ତୁ ପରଫେକ୍ଟ ଠିକ୍ ହୋଇଛି କହିପାରିବିନି ଯେଉଁ ହିସାବରେ ରୁଲ୍ଟା ବାହାରିଛି। କାହିଁକି ନା ଗୋଟିଏ ବର୍ଷ ଚାଷ, ମାନେ ଯଦି ଆମେ ଦେଉଛେ କୌଣସି କମ୍ପାନୀକୁ, କମ୍ପାନୀ ଗୋଟିଏ ବର୍ଷ ନେଲା, 2 ବର୍ଷ ନେଲା, 3 ବର୍ଷ ନେଲା, ଆମେ କେହି ମଣ୍ଡିକୁ ଯିବାନି। ମଣ୍ଡି ଯେତେବେଳେ ଯିବାନି, ଆମେ ମଣ୍ଡି ନ ଗଲା ପରେ 3-4 ବର୍ଷ ଗଭର୍ଣ୍ଣମେଣ୍ଟ ମଣ୍ଡିରେ ପଇସା ଇନଭେଷ୍ଟ କରିବ, ସେଠି ସାଲେରୀ ଦେବ ସମସ୍ତଙ୍କୁ, ମଣ୍ଡିରେ ପଇସା ଇନଭେଷ୍ଟ କରିକି ତା ପଇସା ଖର୍ଚ୍ଚ କରିବ। ଖର୍ଚ୍ଚ କଲା ପରେ ସେ ହିସାବ କରିବ ମଣ୍ଡିରୁ କିଛି ଆସୁନି ପଇସା ଇନକମ୍, ମଣ୍ଡି ବେକାର ଖୋଲାଯାଇଛି, ମଣ୍ଡି ବନ୍ଦ କରିଦେବ। 2 ବର୍ଷ 3 ବର୍ଷରେ ମଣ୍ଡି ବନ୍ଦ ହେଇଯିବ, 4 ବର୍ଷ ମ୍ୟାକ୍ସିମମ୍। କାହିଁକିନା ଆପଣଙ୍କୁ ବାହାରେ ରେଟ୍ ଅଧିକ ମିଳିବ, ଗଭର୍ଣ୍ଣମେଣ୍ଟ ରେଟ୍ ଅଧିକ ମିଳିବ। ତାହା କି ଭଳିଆ ମିଳିବ? ତାହା ମିଳିବ ଭାଇ, କିନ୍ତୁ ଆପଣ ଯଦି ଡିପେଣ୍ଡ କରିବେ ନାହିଁ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ନା ଇଏକୁ, କେବେ ଯଦି ଡିପେଣ୍ଡ କରିବେ ନାହିଁ ତାହେଲେ ମିଳିବ। ଆପଣ ଭାବୁଛନ୍ତି ଚାଉଳ କୁଆଡ଼େ ଯିବ? ଭାଇ ଆପଣ ସମସ୍ତେ ଓଡ଼ିଶାରେ ସମସ୍ତେ ଚାଉଳ ମାନେ ଧାନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ରଖୁଛି ଧାନ, ଗଭର୍ଣ୍ଣମେଣ୍ଟକୁ ଅଧିକ ଧାନ ହେଇଯାଉଛି, କ'ଣ କରିବ ଗଭର୍ଣ୍ଣମେଣ୍ଟ? ରେଟ୍ ବଢ଼େଇକି କ'ଣ କରିବ? ଆପଣ ଅନ୍ୟ ଚାଷ କରିକି ଦେଖୁন, ସେଇ ଚାଷ ଡିପେଣ୍ଡ, ଭାଇ ଯେଉଁ ଚାଷ ହେଉନି
जो चाष रेट अच्छी से चाष को थे करूँ करेंगे प्रॉफिट पाइबे न करेंगे भाविबेनि हेनी जदि हेनी भावे केवे हो पारानी अच्छी दुनिया रे चेष्टा करेंगे पाइबे थोड़े चेष्टा तो कर देख गवर्नमेंट को सपोर्ट कर देख आ कौन करें किंतु भाई सपोर्ट करने आउट आउट कहूँ आपण चाष करूछंती किंतु थोड़े स्टॉप करके देखो मार्केट को वन डे जदि मार्केट रे स्टॉप हो जाउछि नेक्स्ट दिन को तार रेट डबल हो जाउछि दिने मार्केट को जदि टमाटर आसलानी 10 टंका आग दिन किनी टमाटर जदि मार्केट को सीधे आसलानी टमाटर 25 टंका हो जाए 25 टंका जदि बिक्री चलुथो मार्केट को टमाटर आसलानी 50 हो जाए कहीं डिमांड अधिक जिनिस को से मार्केट रे रेट आग पछ लगी से भाई बेसी तो कहबार नहीं बेसी कहले भल नहीं। नमस्कार।